ସାଙ୍ଗମାନେ ଦେଖନ୍ତୁ କେମିତି ବର୍ଷା ହେଉଛି। ଆମେ ଏବେ ଟିକେ ବାହାରି ଆସିଥିଲୁ ଏଲିର କଲେଜ ଯିବୁ ବୋଲି। ଏଇଠି ପୁଣି ବର୍ଷା ହେଲା, ସାଇକେଲ ଛିଡ଼ା କରିକି ଏଇଠି ଛିଡ଼ା ହେଇଛୁ। ଏଇଠି ଏଲି, ଏଇଠି ମୁଁ। ତ ମାନେ କ'ଣ କହିବ, ଏ ବର୍ଷାଟା ନା କୁଆଡ଼େ ଶାନ୍ତିରେ ଯିବା ପାଇଁ ଦେଉନି। ନା ଟିକେ କୋଚିଂ ବି ଶାନ୍ତିରେ ଯାଇକି ଆସି ହେଉଛି, ନା କଲେଜରେ କ୍ଲାସ୍ କରିକି ବି ଆସି ହେଉଛି। କିଛି ନାହିଁ ବିଚରା। ଏବେ ତ ମୋର ତ ସରିଛି। ଏବେ ଏଲିକୁ ମୁଁ ସାଙ୍ଗ ଦେଉଛି ତାଙ୍କ କଲେଜ। ସେ ଦେଖିନି ତ, ନ୍ୟୁ ଆଡ଼ମିସନ୍ ହେଇଛି ତ କହୁଛି ଚାଲ ଟିକେ ତୋତେ ଦେଖେଇ ନେଇ ଆସିବି, ତାପରଠୁ ତୁ କ୍ଲାସ୍ ଯିବୁ। ଏଇପଟେ ଯାଉଛୁ, ତାକୁ ମୁଁ ସାଇକେଲ ଚଲା କରେଇଛି, ମୁଁ ବସିଛି। ଦେଖନ୍ତୁ ଏପଟେ ରାସ୍ତାଟା ସର୍ଟକଟ୍, ମାନେ ମେନ୍ ରୋଡ଼ ଅଛି ହେଲା କି। ମୁଁ ଆକୁ ଏଇ ସର୍ଟକଟ୍ରେ ମାନେ ଏଇପଟେ ଏଇ ଗଳିଟାରେ ଗଲେ ସିଏ ଆମ ମେସ୍ ପାଖରୁ ପାଖେ ହେବ ନା। ସେଇଥିପାଇଁ ମୁଁ ତାକୁ କହୁଛି ସାଇକେଲରେ ହଉ ଚାଲି ଚାଲିକି ବି ହଉ ଏଇପଟେ ଆସିଲେ ତୋତେ ଟିକେ ପାଖ ହେବ, ସେପଟେ ଗଲେ ଟିକେ ଦୂର ହେବ। ତ ଚାଲିଛୁ ଆମେ। ଦେଖନ୍ତୁ କେତେ ଗଳି ରାସ୍ତା। ଏପଟେ ମୋତେ ଲାଗୁଛି ଏଲି ଏଇଠି ହଜିଯିବ, ହଜିକି ପୁଣି କାନ୍ଦିବ। ଆରେ କ'ଣ କହିବି, ଏଇ ଛୁଆଟା ଏଇଠି ଗୋଳିଆ ପାଣିକୁ ଛିଟକେଇ ଦେଲା ସବୁ। ଚାଲନ୍ତୁ କିଛି କଥା ନାହିଁ, ଆଉ ଟିକେ ବାଟ ପହଞ୍ଚିଲେ ଆମ କଲେଜଟା ପହଞ୍ଚିଯିବା। ତାପରେ ଦେଖାଉଛି କଲେଜଟା। ଏଇଠୁ ଟର୍ଣ୍ଣ ମାରିଲେ ଟିକେ ଆଉ ଟିକେ ଏଇଠି ପହଞ୍ଚିଯିବ। ତ ସାଙ୍ଗମାନେ ଆପଣ କହିବେ, ଆପଣ ଏଇ ରାସ୍ତାରେ ଆସିଛନ୍ତି କି ନାହିଁ? ଏତେ ବର୍ଷାରେ ଆପଣ କୁଆଡ଼େ ଯାଉଛନ୍ତି କି ନାହିଁ? ରହିଲି ଜୟ ଭୋଲେନାଥ।